ଏମିତି କିଛି ପାଞ୍ଚଟି କଥା ଅଛି ଯାହା ସର୍ବଦା ଗୁପ୍ତ ରଖନ୍ତୁ, ତେବେ କାହା ସମ୍ମୁଖରେ ଏହି କଥା କୁହନ୍ତୁ ନାହିଁ। ତେବେ କ'ଣ ରହିଛି ଆଜିର ଭିଡ଼ିଓ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଏତିକି ଧ୍ୟାନରେ ରହିବା ଆବଶ୍ୟକ ଯେ ନିଜର ଗୁପ୍ତ କଥା କେବେ ବି କାହା ସମ୍ମୁଖରେ ପ୍ରକାଶ କରିବା ଉଚିତ ନୁହେଁ। ଯଦି ଏହା କରିବେ ତେବେ ନିଜର କାଳକୁ ନିମନ୍ତ୍ରଣ କରିପାରିବେ। ଏହି କଥା କାହିଁ କେତେ ଦିନରୁ କୁହାଯାଇଛି? ତେତୁଆ ଯୁଗରେ ରାବଣ ଏହା କହିଥିଲେ। ତେବେ ରାବଣ ଏହା କହିଥିଲେ ଯେ ନିଜର ରହସ୍ୟ କାହା ସମ୍ମୁଖରେ କହିବା ଉଚିତ ନୁହେଁ। ରାବଣର ରହସ୍ୟ ବିଭୀଷଣ ଜାଣିଥିବାରୁ ରାବଣର ବଧ ହୋଇଥିଲା। ସେଥିପାଇଁ କେବେ ବି ନିଜର ରହସ୍ୟ କାହା ସମ୍ମୁଖରେ କହିବନି। ଏହା ଯଦି କରିବେ ତେବେ ସଫଳତାରୁ ବଞ୍ଚିତ ହେବେ। ତେବେ ଆପଣଙ୍କର ରହସ୍ୟ କେବେ କାହା ସମ୍ମୁଖରେ କହିବାର ଭୁଲ କରନ୍ତୁ ନାହିଁ। ତେବେ ଆଜି ଆମେ ଏପରି ପାଞ୍ଚଟି ବିଷୟରେ ଜାଣିବା ଯେଉଁ ରହସ୍ୟକୁ ଅନ୍ୟ ସମ୍ମୁଖରେ ଉନ୍ମୋଚ କଲେ ସଫଳତାରୁ ବଞ୍ଚିତ ହେବେ। ତେବେ ପ୍ରଥମ କଥାଟି ହେଲା, ଯଦି ଆପଣ କିଛି ଦାନ ଧର୍ମ କରୁଛନ୍ତି ତେବେ ଏହାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, କାରଣ ଦାନ ସ୍ୱଚ୍ଛ ମନରେ କରାଯାଏ। ଏହା କରିବା ଦ୍ୱାରା ଆପଣ ପୁଣ୍ୟ କରିବାରୁ ବଞ୍ଚିତ ହୋଇପାରିବେ। ତେବେ ଦ୍ୱିତୀୟଟି ହେଉଛି ନିଜ ମନରେ ଥିବା ବିଚାର। ତେବେ ବେଳେବେଳେ ଆମେ ଯାହା ଚିନ୍ତା କରିଥାଉ ତାହା ସମସ୍ତଙ୍କ ସମ୍ମୁଖରେ କହିଦେଇଥାଉ, ମାତ୍ର ଏହା ବେଳେବେଳେ ଲଜ୍ଜା ଦେଇଥାଏ। ତେଣୁ ନିଜର ବିଚାର କାହା ସମ୍ମୁଖରେ କହିବା ଅନୁଚିତ। ଯଦି ଅତ୍ୟନ୍ତ ଆବଶ୍ୟକ ପଡ଼େ ତେବେ ଏହାକୁ କହିବେ, ନଚେତ୍ କାହା ସମ୍ମୁଖରେ ଏସବୁ ପ୍ରକାଶ କରିବେ ନାହିଁ। ତେବେ ତୃତୀୟରେ ହେଲା ନିଜର ଲକ୍ଷ୍ୟ। ଯଦି ଆପଣଙ୍କର ନିଜ ଲକ୍ଷ୍ୟ କାହା ସମ୍ମୁଖରେ କହୁଛନ୍ତି ତେବେ ଆପଣ ହୁଏତ ଲକ୍ଷ୍ୟସ୍ଥଳେ ପହଞ୍ଚି ପାରିବେ ନାହିଁ, କାରଣ ଆଜିର ଦୁନିଆରେ କେବେ ବି କେହି କାହାର ଭଲ ଚାହାନ୍ତି ନାହିଁ। ସେଥିପାଇଁ ନିଜର ଲକ୍ଷ୍ୟ କାହା ସମ୍ମୁଖରେ କୁହନ୍ତୁ ନାହିଁ। ଚତୁର୍ଥରେ ହେଉଛି ଜଣା କିମ୍ବା ଅଜଣତରେ କରିଥିବା ଭୁଲ। ତେବେ ଏହି ଭୁଲକୁ କେବେ ବି କାହା ଆଗରେ ଜଣାଇବା ଉଚିତ ନୁହେଁ। ଯଦି ଆପଣ ଏହାକୁ କହୁଛନ୍ତି ତେବେ ଜାଣିନିଅନ୍ତୁ ଆପଣ ବହୁତ ସବୁ ଅସୁବିଧାର ସମ୍ମୁଖୀନ ହୋଇପାରିବେ। ତେବେ ଏହି କିଛି କଥା ଆପଣ ସର୍ବଦା ଗୁପ୍ତ ରଖିବାକୁ ଚେଷ୍ଟା କରନ୍ତୁ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।